ଆଲାଲାଲା, ଗୁଲୁଆ ଚାରିଧାମ ହିରୋଇନର ପତ୍ନୀ କମରର ବହୁତ ବଡ଼ ଫ୍ୟାନ୍। ଦେଖନ୍ତୁ ଦେଖନ୍ତୁ, ଚାରିଧାମ ହିରୋଇନ କେମିତି କହୁଛନ୍ତି ଗୁଲୁଆ ତାଙ୍କ ପତ୍ନୀ କମର ପଛରେ ପଡ଼ିଯାଇଥିଲା ଆଉ ଗୁଲୁଆ ତାଙ୍କୁ ବାହାଘର ହବ ବୋଲି କହୁଥିଲା, ମୁଁ ଭଲ ଇନକମ୍ କରୁଛି। ଆରେ ଗୁଲୁଆ, ତୁ ହିଷ୍ଟ୍ରିଆ, ତୁ ଚାରିଧାମର ପତ୍ନୀ କମର ଦେଖିକି ୟାକୁ ଛକା ବୋଲି କହୁଛୁ। ତୋ ଭଳିଆ ରାଣ୍ଡୁଆ କେହି ନାହାନ୍ତି। ଭାଇମାନେ, ଭିଡ଼ିଓଟା କରି ଦେଖନ୍ତୁ ଚାରିଧାମ ହିରୋଇନ ଗୁଲୁଆଙ୍କ ବିଷୟରେ କ'ଣ କହୁଛନ୍ତି। ଗୁଲୁଆ ଭାଇ ଯେତେବେଳେ ତାଙ୍କୁ ଜଣା ପଡ଼ିଲା ମୁଁ ସିଙ୍ଗଲ ଅଛି, ସେ ଷ୍ଟାର୍ଟ କରିଦେଲେ ଫ୍ଲର୍ଟ କରିବା। ବିଲକୁଲ ବି ଚେଷ୍ଟା କରନି, ମୁଁ ତମକୁ ପଟିବାର ନାହିଁ। ମାନେ ଯେତେବେଳେ ମୁଁ ତାଙ୍କୁ ଭାଇ ଡାକେ, ସେ ପୁରା ଚିଡ଼ିଯିବେ। ମୁଁ କ'ଣ ତମ ଭାଇ? ପ୍ରଥମେ ତ ଭାବିଲି କି ନାଇଁ, ତମର କିଏ ଗୋଟେ ନିଶ୍ଚୟ ବୟଫ୍ରେଣ୍ଡ ଥିବ। ମୁଁ କହିଲି କେହି ନାହାନ୍ତି। ଯେତେବେଳେ ତାଙ୍କୁ ଜଣା ପଡ଼ିଲା ମୁଁ ସିଙ୍ଗଲ ଅଛି, ସେ ଷ୍ଟାର୍ଟ କରିଦେଲେ ଫ୍ଲର୍ଟ କରିବା। ଆଉ ମୁଁ ଏତିକି କମାଉଛି ଆଉ ମୁଁ ତମକୁ ବହୁତ ଭଲସେ ରଖିବି। ମୁଁ କହିଲି ତମେ କାହିଁକି ମୋତେ ଫ୍ଲର୍ଟ କରୁଛ? ମୁଁ ବହୁତ ଚିଡ଼ିଯାଏ। ଆଉ ବିଲକୁଲ ବି ଚେଷ୍ଟା କରନି, ମୁଁ ତମକୁ ପଟିବାର ନାହିଁ। ହରେ ଗୁଲୁଆ, ତୁ ଏଡ଼େ ବଡ଼ ହିଷ୍ଟ୍ରିଆ। ଆମେ ଭାବୁଥିଲୁ ତୁ ପିଇସା ନାମରେ ତୋଠି ଲାଳ ଅଂଶ ଅଧିକ ରହୁଛି ବୋଲି ଟିକେ ଆକ୍ଟିଂ କରୁଛୁ। ଦେଖିଲା ତୁ ବଡ଼ ରାଣ୍ଡୁଆଟା। ଆରେ ତୁ ଏଇ ଚାରିଧାମ ହିରୋଇନ ପାଇଁ ତୁ ବର୍ଷା ଭଳି ଝିଅକୁ ଧୋକା ଦେଇ ଦେଉଛୁ। ଆରେ ରାଣ୍ଡୁଆ, ତୁ ଯେତେବେଳେ ଆରମ୍ଭ କରିଥିଲୁ ନା, ତତେ ଏଇ ବର୍ଷା ହିଁ ତୋତେ ସାହାଯ୍ୟ କରିଥିଲା, ବୁଲେଟ୍ ଦେଇଥିଲା। ଆରେ ତୁ ନିଜ ପାଟିରେ କହୁଥିଲୁ ମୋତେ ଏଇ ବର୍ଷା ବୁଲେଟ୍ ଦେଇଛି। ଆରେ ତୁ ଯାହା ଯେଉଁ ଥାଳିରେ ଖାଇବୁ ସେଇ ଥାଳିରେ ହଗୁଛୁ। ତୋ ଭଳିଆ ପକ୍କା ଝାବଡ଼ କେହି ନାହାନ୍ତି। ତୋ ମା ବାପାକୁ ଧିକ୍, ଛଳା, ତୋ ସଂସ୍କାରକୁ ଧିକ୍, ଝାବଡ଼ ଗୁଲୁଆ। ଭାଇମାନେ, ଭିଡ଼ିଓଟାକୁ ସେୟାର କରିଦିଏ ସେଇ ଗୁଲୁଆ ରାଣ୍ଡୁଆ ପାଖକୁ। ଜୟ ଶ୍ରୀରାମ।